ଏସ୍ଆଇ ଏକ୍ଜାମ ଠକେଇ ପରୀକ୍ଷାର୍ଥୀମାନଙ୍କ ମଧ୍ୟରେ ପୂର୍ବତନ ଡିଆଇଜିଙ୍କ ପୁଅ। ସେମାନଙ୍କୁ କାହିଁକି ହାଇଦ୍ରାବାଦ ନିଆଯାଉଥିଲା? ଏହି ଠକେଇ ପଛରେ ମାଷ୍ଟର ମାଇଣ୍ଡ କିଏ? ଆସନ୍ତୁ ଜାଣିବା। ଓଡ଼ିଶା ପୋଲିସ ଏସ୍ଆଇ ପରୀକ୍ଷାରେ 1.5 ଲକ୍ଷରୁ ଅଧିକ ପରୀକ୍ଷାର୍ଥୀ କେବଳ 933ଟି ପଦବୀ ପାଇଁ ପ୍ରସ୍ତୁତି କରୁଥିଲେ। କିନ୍ତୁ ପରୀକ୍ଷା ହେବା ପୂର୍ବରୁ ପର୍ଦ୍ଦାଫାଶ ହେଲା ଓଡ଼ିଶାର ସବୁଠୁ ବଡ଼ ଏକ୍ଜାମ ସ୍କାମ୍। ପ୍ରତି ଏସ୍ଆଇ ପଦବୀ ପାଇଁ ଡିଲ୍ ହୋଇଥିଲା 25 ଲକ୍ଷ ଟଙ୍କା। ପରୀକ୍ଷା ପୂର୍ବରୁ 10 ଲକ୍ଷ ଏବଂ ଚୟନ ପରେ 15 ଲକ୍ଷ। 114ଟି ପରୀକ୍ଷାର୍ଥୀଙ୍କୁ ହାଇଦ୍ରାବାଦର ଏକ ନକଲି କୋଚିଂ ସେଣ୍ଟରକୁ ନିଆଯାଉଥିଲା, ଯେଉଁଠାରେ ହୋଇଥାନ୍ତା ଲିକ୍ ପ୍ରଶ୍ନପତ୍ରର ପ୍ରସ୍ତୁତି। ଏବଂ ଆଶ୍ଚର୍ଯ୍ୟର କଥା ଏ କି ଯେ ସେହି 114 ଠକେଇ ପରୀକ୍ଷାର୍ଥୀମାନଙ୍କ ମଧ୍ୟରୁ ଜଣେ ହେଲେ ଅବସରପ୍ରାପ୍ତ ଡିଆଇଜି କୁଳମଣି ବେହେରାଙ୍କ ପୁଅ ଅମିୟ କୁମାର ବେହେରା। ଓପିଆରବି ଏହି ନିଯୁକ୍ତି ପାଇଁ କଣ୍ଟ୍ରାକ୍ଟ ଦେଇଥିଲା ଆଇଟିଆଇ ଲିମିଟେଡକୁ, ସେ ଦେଇଥିଲା ସିଲିକନ ଟେକ୍ ଲ୍ୟାବକୁ ଓ ସେମାନେ ଦେଇଥିଲେ ଅନ୍ୟ ଏକ କମ୍ପାନୀ ପଞ୍ଚ ଅଫ୍ ଟେକ୍ନୋଲୋଜିସ୍କୁ। ମାନେ ଏକ ଏଜେନ୍ସି ଦାୟିତ୍ୱ ଦେଇଥିଲେ ଅନ୍ୟ ଏକ ଏଜେନ୍ସିକୁ, ସେ ଏଜେନ୍ସି ପୁଣି ଅନ୍ୟ ଏକ ଏଜେନ୍ସିକୁ। କିନ୍ତୁ କେଉଁ ଏଜେନ୍ସି ଜବାବ ଦେବ, ତାହା ଆଜି ପର୍ଯ୍ୟନ୍ତ ସ୍ପଷ୍ଟ ନୁହେଁ। କ୍ରାଇମବ୍ରାଞ୍ଚ କହିଛି, ଏହା ହେଉଛି ଏକ ଅର୍ଗାନାଇଜ କ୍ରାଇମ ସିଣ୍ଡିକେଟ ଏବଂ ଏହା ପଛରେ ଥିବା ଦୁଇ ମାଷ୍ଟର ମାଇଣ୍ଡ ଶଙ୍କର ପୃଷ୍ଟି ଓ ମୁନା ମହାନ୍ତି ବର୍ତ୍ତମାନ ସୁଦ୍ଧା ଫେରାର ଅଛନ୍ତି। ଏହି ଘଟଣା ହଜାର ହଜାର ରାତିଦିନ ପ୍ରସ୍ତୁତ କରୁଥିବା ଆଶାୟୀଙ୍କ ପରିଶ୍ରମକୁ ମାଟିରେ ମିଶାଇ ଦେଲା। ବିରୋଧୀ ଦଳ କହୁଛନ୍ତି, ଏହି ମାମଲାରେ ସିବିଆଇ ତଦନ୍ତ ଆବଶ୍ୟକ, କାରଣ କ୍ରାଇମବ୍ରାଞ୍ଚ ବଡ଼ ବଡ଼ ନାମକୁ ଛୁଇଁ ପାରିବ ନାହିଁ। ତେବେ ପ୍ରଶ୍ନ ହେଉଛି, ଏହି ଘଟଣାରେ ସିବିଆଇ ତଦନ୍ତ ହେବା ଉଚିତ କି ନା ଓଡ଼ିଶା ସରକାର ଜାଣିଶୁଣି ଏହି ଘଟଣାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛନ୍ତି? କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଜୟ ଜଗନ୍ନାଥ।